ଏଇଟା ଦେଖୁନ୍ ସଖାଲୁ ସଖାଲୁ ଜଣେ ଜୁନ୍ତିଆ ବି କିଣିଥିଲେ, ତ ଆମର ଘରର ବାଟକେ ହିଁ ଏନ୍ଦିଥିଲେ, ତ ସବୁବେଳେ ଯେନ୍ଥର ମାନେ ତିହାର ବାହାର ହେଲେ ଏନ୍ତା ଏନ୍ଦେସନ୍ ନଈ ମାନେ, ତ ଏନ୍ଦିଥିଲେ ଏଇଟା ଆମେ ତାଙ୍କ ଲାଗି ପୁଅ ଜୁତିଆ ଲାଗି ଜୁତିଆ ରଖିଲି, ଆଉ ନୁହେଁ ଗଧା ପଧା କରେ କିଛି ବି ନାଇଁ କରବାର ତାଲି, ଆଉ ଏଇଟା ତାଙ୍କ ଗୋଟେ ଜୁନ୍ତିଆ ଘିନି ପକାସି ବୋଲି ସକାଳୁ ସକାଳୁ ଆସିଥିଲି ବୋଲେ ବାଟେ ହାଡ଼େ ବସିଥିଲେ, ହାଡ଼ଟା ବିକି ବୁକା କରି ଇନ୍କି ଆମର ଘରକେ ଆନସନ୍, ସବୁଥର ଆଣିକି ଏନ୍ ଦେସନ୍ ଘରକେ ବୋଲେ ମୁଇଁ ହେଥିଲି ଦୁସରା କେହି ନାଇଁ ଘିନେ ବି। ଗୁଡ୍ ମର୍ଣ୍ଣିଂ ଜୁହାର, ଯେ ମାସ ଲାଗି କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ତି ଯେ ଭଗବାନଙ୍କ କୃପାରୁ ଆପଣମାନେ ଘରେ ଥିବେ ଆଉ ଆମେ ବି ସମସ୍ତେ ଘରେ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ନିତ୍ୟ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଗଧା ପଧା ସବୁ ସାରିଦେଲି, ନାସ୍ତା ବି ନେଇକିରି ଅଧାତିଆ ଖାନା ସରି ବି ଗଲାନ, ମୁଇଁ ନା କର୍ବାର ତାଲି। ତ ଯେଉଁ ରନ୍ଧା ଘରକେ ଯିମା ଫେର୍ କାକଡ଼ା କର୍ମା ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗ୍ଲା ତାହେଲେ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ଚାଲୁନ୍ ଯିମା ଫେର୍ ରନ୍ଧା ଘରକେ। ତ ମୁଇଁ ଆଗ ଗୋଟେ ଜିନିଷ୍ଟେ ଆପଣମାନଙ୍କୁ ଦେଖେଇ ଦେଇଛେ, ଅନ୍ଲାଇନ୍ରୁ ମୁଇଁ ମଗେଇଥିଲି ଜିନିଷ୍ଟେ, ତ ସେଟା କାଣା ଆଇଛେ ତ ଦେଖେଇ ଦେଉଛେ, ତାପରେ ଫେର୍ ଯିମା ରନ୍ଧା ଘରକେ। ତ ଦେଖୁନ୍ ଏଇଟା ଗୋଟେ ମୁଇଁ ବ୍ଲାଉଜ୍ ମଗେଇଥିଲି ଅନ୍ଲାଇନ୍ରୁ, ଏଇଟା ମଗେଇଛେଁ। ତ ଏଥିରେ ହାତ ଲଗାବାର ଅଛି, ଏଇଟା ହାତ ହିଟେଇ ଦେଇଛେ, ମୁଇଁ ଲଗାବାର ତାଲି ହାତଟା ଲଗାବାର ଅଛେ। ଆଉ ଏଇଟା ଗୋଟେ ଶାଢ଼ୀ ମଗେଇଛେଁ ପୁଅ ଜୁତିଆର ଲାଗି, କେ ହେଲା ଏଇଟା ଦେଖୁନ୍ ଏ ଶାଢ଼ୀ ମଗେଇଛେଁ। ତ ଏଥିରେ ମ୍ୟାଚିଂରେ ମାନେ ବ୍ଲାଉଜ୍ ସିଲାବା ଲାଗି ଲେଟ୍ ହେବା ବୋଲି ଏଥିରେ ମ୍ୟାଚିଂର ପୁରା ତା ଧଡ଼ି ମ୍ୟାଚିଂର ଏଇଟା ବ୍ଲାଉଜ୍ଟା ମଗେଇ ଦେଇଛେ, ନେ ସିଲାଇନ ଆ ହେନ୍ତି ପିନ୍ଧେଇ ବୋଲି। ତ ଏଇ ଶାଢ଼ୀଟା ମଗେଇଛେ, ତ ଏଥିରେ ହାତଟା ସିଲାମି ବୋଲି ସିଲାବା, ତାପରେ ଏଇଟା ପୁରା ଜୁତିଆ ନ ପିନ୍ଧିନି ବନ୍ଦ କର। ତାପରେ ଏଇଟା ଦେଖୁନ୍ କପଡ଼ା କାଚିକି ରଖିଥିଲି ନେ ଶୁଖେଇ ଦେଇଥାଏ, ତ ଏଇଟା ବ୍ୟାର୍କେ ମୁଇଁ କପଡ଼ା ଶୁଖାବା ଲାଗି ଆସିଗଲି, ଆଉ ଗଧା ପଧା ସାରିଥିଲି ନ ବହୁତ ଜଲ୍ଦି, ମାନେ ସାତ ବଜେନୁ ସାରି ଦେଇଥିଲି ନ, ବାକି କପଡ଼ାଟା ନେ ଶୁଖେଇ ଦେଇ, ତ ଏହା ଦୁଇଟା କପଡ଼ାକେ ଶୁଖେଇ ଦେଉଛେ ସବୁକେ। ଆଉ ତାପରେ ରନ୍ଧାବଢ଼ା କର୍ମି, ଆଉ ନାସ୍ତା ମୁଇଁ ନାଇଁ କର୍ବାର ତାଲି, ଆଉ ମୋର ଲାଗି ନାଇଁ ବି ବନାବାର ତାଲି, ତ ଏହା ଦେଇଗଲେ ଫେର୍ ବନେଇଦେମି ଟିକେ, ତାପରେ ଫେର୍ ମୁଇଁ ନାସ୍ତା କର୍ମି, ତାପରେ ଫେର୍ ରନ୍ଧାବଢ଼ା କର୍ମି, ଆଉ ଯେତ୍କି ଜଲ୍ଦି ଉଠିବେ ବି ଫେର୍ ବି କାମଟା ନାଇଁ ଉସରୁଛେ। ତ ଦେଖୁନ୍ ଆଜିକା ମୁଇଁ ବ୍ରେଡ଼ ଚପ୍ ବନେଇଥିଲି, ଆଉ ଏଥିରେ ଭିଡ଼ିଓ ତ ଆଗରୁ ମାନେ ଦେଇଛେ ବ୍ରେଡ଼ ଚପ୍ ବନାବାରଟା, ତ ଆଜ ହେଥିଲି ଆଉ କିଛି ନାଇଁ ଦେବାର ହେନ୍ତି କରିଦେଇଛେ। ତ ଛୁଆମାନେ ସେମାନେ ମାନେ ଖାଇ ଖୁଆ କରି ଗଲେନ, ଏଇଟା ମୁଇଁ ମୋର ଲାଗି ହିଁ କରୁଛେ, ଆଉ ମୋର ଲାଗି କର୍ମି, ମୁଇଁ ଖାଇମି ନାସ୍ତା, ତାପରେ ରନ୍ଧାବଢ଼ା କର୍ମି। ତ ଏଇଟା ଦେଖୁନ୍ ଏନ୍ତା କରି, ଆଉ ଆଲୁ ଭର୍ଲାଟା ହିଁ ଛୁଆମାନେ ବି ପସନ୍ଦ କରସନ୍, ସବୁ ପସନ୍ଦ କରସନ୍, ସାଧାଟା କର୍ବେ ବେଲେ ହେତ୍କି ଟିକେ ମନ ନାଇଁ କରନ୍, ତ ବେଲେ ମୁଇଁ ହେଥିଲି ଭାବିଲି ଯେ ଆଲୁ ବାଲା ବନେଇ ଦେସି ବୋଲି, ଆଉ ଏଇଟା ମାନେ ଛାନି ଦେଉଛେ ମୋର ଲାଗି, ଛାନି ଛୁନା ଦେମି, ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମି। ତ ଏଇଟା ଦେଖୁନ୍ ଗୋଟେ ଛାନି ଦେଉଛେ, ଆଉ ଟିକେ କମ୍ ତେଲ କରିଛେ ବୋଲେ ହେଥିଲି ଗୋଟେ ଗୋଟେ କରି କରୁଥିଲି, ଏକାଥରେ ଦୁଇଟା ତିନିଟା ହୁଏ ନାଇଁ ବୋଲି। ତାପରେ ଦେଖୁନ୍ ଏଇଟା ଆମର ଘରେ ଗୋଟେ ନାକ୍ସା ବାହାରିଥିଲା, ବୋଲେ ମୁଇଁ ସେ ଘରକେ ଯାଇଥିଲି ଟ୍ୟାଟ୍, ସେ ସାଇଡ଼୍ର ଘରେ ଟ୍ୟାଟ୍ ଖୁଲ୍ମି ଯେନ୍ତା ବୋଲିକି ମୋର ସାମ୍ନାନୁ ହିଁ ଥିଲା, ତ ମୋତେ ଦେଖିକିରି ଏନ୍ତା ଡର ଲାଗ୍ଲା ଯେ ନାଇଁ କହୁନ, ଦୁଇଥର ହେଲାନ ଏନ୍ତା, ବେଲେ ହେନ୍ତା କହେସନ୍ ଯେ ଲୁକେ ଦୁଷେ ନା କାଲେ କଲେଦ ବୋଲିକିରି, ଯଦି ବି ଦୁଷ୍ କରିଥିଲେ କେନ ମୋତେ ଚାବିଥିତା ଏ କାଣା ହେଇଥିତା, ତ ହେଟା କିଏ କହିପାରେ କେତେବେଲେ କାଣା ହେବା ଯେ। ତାପରେ ଦେଖୁନ୍ ଇଟା ମୁଇଁ ଶାଗ ବାଛୁଥିଲି, ଭାଜି ଶାଗ ଆଣିଥିଲି ରାନ୍ଧବା ଲାଗି ବୋଲି, ଆଉ ଶାଗ ଶୁଗା ଏଇଟା ବାଛି ଦେସି ବୋଇଲି, ଆଉ ଏଥିରେ ଭାଜି ଶାଗର ଢେଟା ଯେମିତିସି ଢେଟାକେ ମାନେ ପୁର୍ଗା କଲେ ବି ବହୁତ ବଢ଼ିଆ ଲାଗ୍ସି, ମୁଇଁ ବାକି ଆଜିକା କର୍ମି ବୋଲି ଭାବୁଥିଲି ବୋଲେ ଶାଗଟା କମ୍ ଥିଲା ବୋଲେ ସବୁ ମିଶେଇ ଦେସି ବୋଇଲି, ଯେହେତୁ ପିଲାମାନେ ଖାଉଛନ୍ ବେଶୀ ଟିକେ ଶାଗ ଦରକାର, ତ ଆଣିଥିଲି ବୋଲି ସବୁକେ ରାନ୍ଧିଦେଲି ମୁଁ, କିଛି ତ ମୁଇଁ ଦେଖେଇବି ନାଇଁ ପାରିଲି, ଭେଣିଶୁଣ ଦେଖାମି କରୁଥିଲି ମୁଇଁ କେନ୍ତା ରାନ୍ଧୁଛି ସୁସ୍ଥ ବିଷୟରେ ଯେ, ହେଲେ କାଁ କର୍ବେ ସାପ୍ ବାହାରିଲା, ସାପ୍ ଲାଗି ବୋଲି ମୋର ମୁଡ଼ ଏନ୍ତା ଦୁଃଖଉଛି ଇ ନାଇଁ କହୁନ, ପୁରା ସାମ୍ନା ଦେଖିକିରି ମୁଇଁ ପୁରା ଏନ୍ତା ଡରି ମରିଲି ଯେ, ତ ସେଥିଲାଗି ବୋଲି ଆଉ କିଛି ଦେଖେଇବି ନାଇଁ ପାରିଲି। ଆଉ ଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ସେ ଆଉ ବି ଆଉ ଥରେ ଏନ୍ତା ହେଇଥିଲା ସାପ୍ ମାନେ କାଣା କହିମି କଲେ ସାପ୍ଟେ ଏନ୍ତା ମାନେ ଶୁଇଥିଲି ଆଉ ସିଧା ମୋର ଜଙ୍ଘେ ଉପରୁ ସେ ପଡ଼ିଲା, ନାଇଟି ପିନ୍ଧିଥିଲି ଜଙ୍ଘେ ପଡ଼ିଲା ବେଲେ ଲାଇନ୍ ଭି ନେଇଥିଲି ବୋଲି ମୁଇଁ ସେଟା ସଡନ୍ ପଡ଼ିଲା ଯେ ଜାଣି ବି ପାରିଲି, ଯେ ବି ଭାବୁଛେଁ ଯେ ପିଟିଟା ହେଇଥିବେ ଦୁଇପଟ ମାର ଲାଗୁଛନ୍, ଆଉ ସେଟା ମୋର ଦିହେଁ ଏଇଟା ପଡ଼ିଲା ବୋଲିକି ଦେଖ୍ଲା ବେଲେ ଯେତେବେଲେ ଲାଇଟ୍ ଜଲେଇ ଦେଲି ମୋର କୁଲେ ଦେଖିଲି, ପାଖେ ଲାଇଟ୍ ତ ରଖିଥିଲି ଲାଇନ୍ ବି ନେଇଥିଲି, ଲାଇଟ୍କେ ଜଲେଇ ଦେଲି ଦେଖ୍ଲା ବେଲେ ମୋର କୁଲେ କଲେ ସାପ୍ ପଡ଼ିଛେ, ତ ସେଟା ଘାଏ ଏନ୍ତା ହେଇଥିଲା ଆଜ୍ଞା ନେଇଥି ଏନ୍ତା, ଆଉ ଇଟା ଘାଏ ଏନ୍ତା ମାନେ ଟ୍ୟାଟ୍ ଖୁଲୁଛେ ସାମ୍ନାନୁ ଦେଖିଲି ନାକ୍ସା ଫେନ୍ ତୁଲିକିରି ଏନ୍ତା କରି ଅଛି, ତ ମୁଇଁ ଦେଖିକିରି ପୁରା ଡରି ମରିଲି,
तो सेथिलागि बोली आज पूरा मतलब टिके भी भल लगवा तो ये रणभड़ाटा सेयार देली किसी अन्य कर तो कण कण कर देखे दूचे तो यहाँ देख भेणी खटा बनईे आउ इटा दाल हाँ इड़े भाजी शाग बसीचे दाली नुए टिकती है तो पूरा केजे शाग आनी केड़े टिके चटनी बागी ही गला पूरा देख ये भाजी शाग रहे आउ रंधावड़ा पूरा सब सरला यहाँ तापर यहाँ खुरीकिना टे माजमी हेटे चाह पान पिया खुरीकिना पड़ी है दाली नुहे माजवार दाली आउ पाने काम कला पिला भात खाऊन तो यहाँ बेसी भात रंधा लगुचे तो यहाँ मुझे रंधावड़ा सब सैड से भातटा यहाँ हो अधा सुखा अधा पखा तो यहाँ भात रांधि सारी छे तो रंधावड़ा मोर सब सरगला खुरीकिना के माजी देसी Yeah.